କଳିଙ୍ଗ ନଗର ମହୋତ୍ସବ ଉଦ୍ଘାଟିତ। ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ମହାପାଟ ପଡ଼ିଆରେ ତୃତୀୟ କଳିଙ୍ଗନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ସଭାରେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ଆଇନନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେବା ସହ ବିଜୁବାବୁଙ୍କ ଶିଳ୍ପ ହେବାରେ ପରିଣତ ହୋଇଛି ବୋଲି କହିଥିଲେ ଏବଂ ସେ କହିଥିଲେ ଶିଳ୍ପର ବିକାଶ ହେବା ସହ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ନିହାତି ଜରୁରୀ ବୋଲି କହିଥିଲେ। ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ତୃତୀୟ ବର୍ଷ କଳିଙ୍ଗନଗର ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛି ଏବଂ କଳିଙ୍ଗନଗର ମହୋତ୍ସବ କାର୍ଯ୍ୟକ୍ରମ ଗତ ତିନି ବର୍ଷ ଧରିକି ମାନ୍ୟବର ବିଧାୟକ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ହୋଇଆସୁଛି। ଏ କଳିଙ୍ଗନଗର ମହୋତ୍ସବ କରାଯିବାର ମୂଳ ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ଯୁବକ, ଛାତ୍ର, ମହିଳା, ଆଦିବାସୀ, ଶ୍ରମିକ, କୃଷକ ସମସ୍ତଙ୍କୁ ଏକତ୍ରିତ କରିକି ଏ ମଞ୍ଚ ଜରିଆରେ କିପରି ଭାବରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ, ଶିଳ୍ପ ସମୃଦ୍ଧ ସହରରେ ଏ ଅଞ୍ଚଳ ପରିଣତ ହୋଇପାରିବ, ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ତା ସହିତ ଏ ଅଞ୍ଚଳର ଯେଉଁ କଳା ସଂସ୍କୃତି ରହିଛି ତାକୁ ମଧ୍ୟ ଉଜ୍ଜୀବିତ କରାଯାଉଛି। ଏ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା କି ଚଳିତ ବର୍ଷ କଳିଙ୍ଗନଗର ମହୋତ୍ସବ ଦିବ୍ୟାଙ୍ଗମାନଙ୍କ ପାଇଁ ଲୋକାର୍ପିତ ହୋଇଛି ଏବଂ ସେ ସବୁ ସମର୍ପିତ ହୋଇଛି, ଯାହାକି ସବୁଠୁ ବଡ଼ କଥା। ଏବଂ ତା ସହିତ ଆଜି ମଞ୍ଚ ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦେଉଛି କି ଆମର ପରିବେଶର ସୁରକ୍ଷା ପାଇଁ ଯେତେ ଅଧିକରୁ ଅଧିକ ଆମେ ବୃକ୍ଷରୋପଣ କରିବା, ତେଣୁକରି ଏ ସମସ୍ତ କାର୍ଯ୍ୟକ୍ରମ ମିଶାଇକି କଳିଙ୍ଗନଗର ମହୋତ୍ସବ ଆଉ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଅର୍ଚ୍ଚିତା ସାହୁ, କଣ୍ଠଶିଳ୍ପୀ ଆଶୁତୋଷ ଏବଂ ସୁନମଙ୍କ ସମେତ ବହୁ ନାମୀଦାମୀ କଳାକାର ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଉତ୍ସବରେ କାରଖାନା ପକ୍ଷରୁ ବିଭିନ୍ନ ଷ୍ଟଲ ଏବଂ ଦୋକାନ ଏବଂ ମୀନା ବଜାର ମଧ୍ୟ ଖୋଲାଯାଇଅଛି। ଏହା ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଏହାର ମୁଖ୍ୟ ଉପଦେଷ୍ଟା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ଡେଡିକେଟ୍ କରାଯାଇଛି ତ କ'ଣ କହିବେ, ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଯେଉଁ ଆୟୋଜକମାନଙ୍କୁ, କମିଟିର ବହୁତ ସଦସ୍ୟମାନେ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ଦିବ୍ୟାଙ୍ଗମାନଙ୍କୁ ମହୋତ୍ସବର ମହାସ୍ତ୍ରରେ ସାମିଲ କରିବା ପାଇଁ, ବିଶେଷ ଭାବରେ ଅଞ୍ଚଳର ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରି କେମିତି ତାଙ୍କ ପ୍ରତିଭା ଲୋକଲୋଚନ ଜାଣିବେ। ଆମେ ମଧ୍ୟ ଜିଲ୍ଲା ସ୍ତରରେ ଯେଉଁମାନେ ଆମ ପ୍ରତିଭା ଅଛନ୍ତି, ଦିବ୍ୟାଙ୍ଗ ପ୍ରତିଭା ଅଛନ୍ତି, ତାଙ୍କୁ ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତରରେ ପାର୍ଟିସିପେଟ୍ କରିବା ପାଇଁ ଆମେ ପ୍ରୋତ୍ସାହନ ଦେଉଛୁ। ଆଶା ରଖୁ ଯେ ମହୋତ୍ସବ ଯେଉଁମାନେ ପ୍ରତିଭାମାନେ ବାହାରିବେ ତାକୁ ନିଶ୍ଚିତ ଭାବରେ ଆମେ ଜିଲ୍ଲା ସ୍ତରରେ ଆମେ ତାଙ୍କୁ ସୁଯୋଗ ଦେବୁ ଏବଂ ତାଙ୍କର ପ୍ରତିଭାର ସଦୁପଯୋଗ କରିବୁ। ଆମ ଜିଲ୍ଲା ପ୍ରଶାସନ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ମହୋତ୍ସବ ଯେଉଁ 5 ଦିନ ବ୍ୟାପୀ ଯେଉଁ ଚାଲିବ ନମସ୍କାର, ମୁଁ ରାକେଲ କୁମାର ସେଠୀ, ଇଣ୍ଟରନ୍ୟାସନାଲ ପାରା ଆଥଲେଟ୍। ଆଜି ମୋତେ ଖୁସି ଲାଗୁଛି କି କଳିଙ୍ଗନଗର ମହୋତ୍ସବ ଯେଉଁ କରାଯାଉଛି ଏକ ବହୁତ ମାନେ ଉଚ୍ଚକୋଟୀର ପ୍ରୋଗ୍ରାମ, ଯାହାକି ଆଜି ଦିବ୍ୟାଙ୍ଗମାନଙ୍କୁ ଉତ୍ସକୃତ କରାଯାଇଛି, ଯାହାକୁ ଆଜି ମୁଁ ସାଧୁବାଦ ଜଣାଇବି କି ଯେଉଁମାନେ ଆଜି ପ୍ରୋଗ୍ରାମ ବଡ଼ ବଡ଼ ପ୍ରୋଗ୍ରାମ କରିପାରୁଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ କରିବା ଏଇଟା ହେଉଛି ପାଖାପାଖି ମାନେ ଓଡ଼ିଶା ଇତିହାସରେ ପ୍ରଥମ, ଯାହାକି ଗୋଟେ ବଡ଼ ବଡ଼ ପ୍ରୋଗ୍ରାମକୁ ଦିବ୍ୟାଙ୍ଗମାନଙ୍କୁ ଉତ୍ସ ଦେଇପାରିବା, ଯାହା ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଏଭଳିଆ ମନୋଭାବ ରହୁ ଏବଂ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟତଃ ସାମିଲ କରାଯାଉ ଆଉ ଯେଉଁମାନେ ଅଛନ୍ତି ଜିଲ୍ଲାରେ ଏବଂ ରାଜ୍ୟରେ ବା ଦେଶ ବାହାରେ ଯାଇକି ନିଜର କୃତିତ୍ୱ ଦେଖାଉଛନ୍ତି ମଧ୍ୟ ତାଙ୍କୁ ପ୍ରୋତ୍ସାହନ ମିଳୁ। ଏତିକି ନିଯୁକ୍ତି ଯାହା ଅଛି ଆମର ପଲିସି ଅନୁଯାୟୀ ତାକୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ ଯାହା ସମସ୍ୟା ଅଛି ନିଶ୍ଚିତ ଭାବରେ ଆମେ ତା ସମାଧାନ କରୁ। ନିଯୁକ୍ତିରେ ବିଭିନ୍ନ ସମସ୍ୟା ରହିଛି କଳିଙ୍ଗନଗରରେ, କିନ୍ତୁ ବାରମ୍ବାର କଳିଙ୍ଗନଗରରେ ବର୍ତ୍ତମାନ ଚାଲିଛି ମହାଉତ୍ସବ, ଆର୍ଥିକ ଦୂରୀକରଣ ହେଲେ ବିଭିନ୍ନ ସମସ୍ୟା ରହିଛି କଳିଙ୍ଗନଗରରେ, ଯେଉଁଥିରେ କାମ କଲେ ଲୋକ ବାକିଆ ପାଉନା ପାଇପାରୁନାହାନ୍ତି, କିନ୍ତୁ ତା ପରିବର୍ତ୍ତେ ଚାଲିଛି ମହାଉତ୍ସବ ଚାଲିଛି, କ'ଣ ସେ ବିଷୟରେ କହିବେ? ନା ନାଇଁ, ଯେଉଁ ପ୍ରକାର ମହୋତ୍ସବ ସହିତ ଆମେ ଯେଉଁ ଶିଳ୍ପ ସଂସ୍ଥା କଥା କହୁଛୁ ଯେଉଁଠି ବାକିଆ ପାଉନା ପାଇନାହାନ୍ତି ତାକୁ ମଧ୍ୟ ଆମେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଯେତେବେଳେ ଥିଲେ ଆମେ ଯେଉଁ ଆଲୋଚନା କରିକି କେମିତି ସେମାନେ ପ୍ରକାଶ ପାଇବେ ସେ ବିଷୟରେ ଆଲୋଚନା କରୁଛୁ। ମହୋତ୍ସବ ଚାଲୁ, ଲୋକଙ୍କର ସମସ୍ୟା ମଧ୍ୟ ଆମେ ସମାଧାନ ଆଜ୍ଞା। ମହୋତ୍ସବ ତାର ବିରୋଧରେ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ କଳିଙ୍ଗ ନଗରରେ ଦିନକୁ ଦିନ ବେକାର ସମସ୍ୟା ବଢ଼ି ଚାଲିଛି, ଆର୍ଥିକ ଦୂରୀକରଣ ବଢ଼ି ଚାଲିଛି, ହଟି ନେଇକି ହଟୁ ନାହିଁ, କିନ୍ତୁ ଏଇଟା ହେଲେ କ'ଣ କଳିଙ୍ଗନଗର ଦୁଃଖ। ଯାଜପୁର କଳିଙ୍ଗନଗରରୁ ଜିତେନ୍ଦ୍ର ସାମଙ୍କ ସହିତ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।